ଆପଣ ବିଭିନ୍ନ ପ୍ରକାର ଗଛ ଦେଖିଥିବେ ଯାହା ଦେଖାଯିବାକୁ ବହୁତ ସୁନ୍ଦର ହୋଇଥାଏ, ଯିଏ ନିଜ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିନ୍ତୁ ଯଦି ଆଜି ଆମେ ଆପଣଙ୍କୁ କହିବୁ ଏମିତି ଏକ ଗଛ ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ମାଂସାହାରୀ, ତାହେଲେ ଆପଣ କ'ଣ ବିଶ୍ୱାସ କରିବେ? ଆଜ୍ଞା ହଁ, ଏମିତି ଏକ ଗଛ ଅଛି ଯାହାଠାରୁ ଯେତେ ସମ୍ଭବ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ। ଆମେ ଆପଣଙ୍କୁ କହୁଛୁ ସଣ୍ଡ୍ୟୁ ଗଛ ବିଷୟରେ, ଯାହା 9 ଫୁଟ ପର୍ଯ୍ୟନ୍ତ ଲମ୍ବ ହୋଇପାରିଥାଏ। ଏହି ଗଛ ଏମିତି ଏକ ଗଛ ଯିଏ ନିଜ ରୂପ ଲାବଣ୍ୟରେ କୀଟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଥରେ କୀଟ ଏହି ଗଛ ସମ୍ପର୍କରେ ଆସିଯାଏ ତାହେଲେ ଏହି କୀଟ ଆପେ ଆପେ ବନ୍ଦ ହୋଇଯିବ। ହିମାଳୟର ପାଦଦେଶରେ ମିଳୁଥିବା ଏହି ବ୍ଲାଡରୱାଷ୍ଟ ଗଛ କୀଟମାନଙ୍କ ପାଇଁ କାଳ ସାଜିଥାଏ। ଏହି ଗଛରେ ଛୋଟ ଛୋଟ ପତ୍ର ହୋଇଥାଏ ଯାହାଦ୍ୱାରା କୀଟ ଏମାନଙ୍କର ଶିକାର ବନିଯାଆନ୍ତି। ବ୍ଲାଡରୱାଟ ନାମକ ଏହି ଗଛ ମଧ୍ୟ ଏକ ମାଂସାହାରୀ କୀଟ। ଏହି ଗଛରେ ଥଳି ଭଳି ସଂରଚନା ହୋଇଥାଏ ଆଉ ଏହି ଥଳି ସାହାଯ୍ୟରେ ସେ ବହୁତ ସହଜରେ ଛୋଟ କୀଟକୁ ନିଜ ଶିକାର ବନାଇଥାଏ ଆଉ ନିଜ ଖୁରାକ ହାସଲ କରିନିଏ। ଏହି ଗଛରେ ମଣିଷଙ୍କ ଭଳି ମୁହଁ ଆକୃତି ରହିଛି ଯେଉଁଥିରେ କିଛି ଗ୍ରନ୍ଥି ରହିଥାଏ ଆଉ ଏଥିରେ ଲାଲ ରଙ୍ଗର ତରଳ ପଦାର୍ଥ ବାହାରିଥାଏ। ଆଉ ଖାସ୍ ଏଥିପାଇଁ କୀଟମାନେ ତା'ର ମାୟା ଜାଲରେ ଫସିଯାଆନ୍ତି ଆଉ ବାହାରକୁ ବି ଆସିପାରନ୍ତି ନାହିଁ। ଏହି ଗଛ ବହୁ ଖତରନାକ ଆଉ ସୌନ୍ଦର୍ଯ୍ୟରେ ଭରି ରହିଥାଏ ଯାହା ଉପରେ ଖରା ପଡ଼ିଲେ ଚକ୍ ଚକ୍ କରି ଚମକି ଉଠିଥାଏ। କେବଳ ଏହାର ସୌନ୍ଦର୍ଯ୍ୟ ପାଇଁ କୀଟପତଙ୍ଗ ଏହା ଉପରେ ଆସି ବସିଯାଆନ୍ତି। ଆଉ ଥରେ ଏହା ଉପରେ କୀଟପତଙ୍ଗ ବସିଲେ ବାହାରକୁ ବାହାରିବାର ସବୁ ବାଟ ବନ୍ଦ ହୋଇଯାଇଥାଏ କାରଣ ଏହା ତା'ର ଚତୁଃପାର୍ଶ୍ୱକୁ ବନ୍ଦ କରିଦିଏ। ଏହି ଗଛ ନିଜ ପତ୍ରକୁ ମାଟି ଉପରେ ରଖିଥାଏ ଯେଉଁଥିରେ ଛୋଟ ଛୋଟ କୀଟ ବହୁତ ସହଜରେ ଫସିଯାଆନ୍ତି। ଏହି ଗଛରେ 200 ଛୋଟ ଛୋଟ ବାଳ ରହିଥାଏ ଯାହା ଚାରିପଟେ ଘେରି ରହିଥାଏ ଯାହା କୀଟପତଙ୍ଗକୁ ଧରିବାକୁ ପ୍ରମୁଖ ଭୂମିକା ନିଭାଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସୁନ୍ଦରୀ ପିଞ୍ଜରା ନାମକ ଏକ ଗଛ ଆମେରିକାରେ ରହିଛି ଯେଉଁଥିରେ ଯଦି କୌଣସି କୀଟ ବସିଯାଏ ତାହେଲେ ତାହା ଆପେ ଆପେ ବନ୍ଦ ହୋଇଯାଏ। ସେହିପରି ଆଉ ଏକ ଗଛ ଅଛି ଯାହାର ନାମ କୋବ୍ରା ଲିଲି, ଯାହା ଦେଖିବାକୁ ଏକଦମ କୋବ୍ରା ସାପ ଭଳି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏଥିରେ ଯେଉଁ ପତ୍ର ଥାଏ ତାହା ସାପ ଜିଭ ଭଳି ସବୁବେଳେ ବାହାରକୁ କାଢ଼ି ଫଡ଼ଫଡ଼ କରିଥାଏ। ଦେଖିଲେ ତ ଦୁନିଆରେ ଏମିତି ବି ଗଛ ଅଛି ଯାହା ମାଂସାହାରୀ ହେବା ସହିତ ଖାଦ୍ୟ ଶିକାର କରିବାରେ ଏକଦମ ମାହିର। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।